ସେଇଟା ବି ଶୁଭୁନି ତତେ କଣ ସବସ୍କ୍ରାଇବ୍ କରିବ ସବସ୍କ୍ରାଇବ୍ କରିବ କହିଦେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଲାଇକ୍ କରିବ ଆଉ ସେୟାର କରିବ ସେୟାର କରିବ ଆଉ କମେଣ୍ଟ କରିବ କମେଣ୍ଟ କରିବ ମୋ ଭିଡ଼ିଓ ସବୁବେଳେ ଦେଖିବ ସବୁବେଳେ ଦେଖିବ ଆଉ ସବୁଆଡ଼େ ଆଉ କିଛି କହିବୁନି କହ ସେତିକି ଥାଉ କହିଦେ ଏତିକି କହୁଛି ଆଉ କହିପାରିବିନି ସେତିକି ଥାଉ ଆଉ ଗୋଟେ ଭିଡ଼ିଓରେ କହିବି କହୁନୁ ଆଉ ଗୋଟେ ଭିଡ଼ିଓରେ କହିବି ଟାଟା କରିଦେ ଟାଟା ତ ଗାଇଜ୍ ଏବେ ମୋ ଆଈ ବାସନ ମାଜୁଛି ଆଉ ଆମ ବଣ୍ଟି ଏଇଠି ଶୋଇଛି ମୁଁ ଦେଖୁ ବଣ୍ଟି ବଣ୍ଟି ଶୋଇଛୁ ଟିକେ ହାଇ କହିଦେଲୁ ହାଇ କରିଦେଲୁ ହାଇ କରିଦେ ଦେଖୁଥିବା ଆମ ବଣ୍ଟି ଶୋଇଛି ଏଠି ଆଉ ଯିବା ଆମର ବିଲେଇ ଅଛନ୍ତି ଗୋଟେ ବିଲେଇ ଅଛି ଦେଖାଉଛି କେମିତି ଖେଳୁଛନ୍ତି ଆମ ବିଲେଇ ଟିକେ ଦେଖାଉଛି ତମେ ସେଇଠି ବି ଆଇଜି ଏଠି ଆମ ବିଲେଇ ଖେଳୁଛନ୍ତି ଏଇ କ'ଣ କରୁଛୁ କ'ଣ କରୁଛୁ ଏଇ ଏଇଟା ଆଉ ଗୋଟେ ଏଠି କୁକୁର ସହିତ ଖେଳୁଛି ଆଇ ସେଠି କ'ଣ କହିବି ଚାଲ ଦେଖିବ କ'ଣ କରୁଛୁ ବେ କ'ଣ କରୁଛୁ କ'ଣ କରୁଥିଲୁ ବାସନ ମାଜୁଥିଲୁ ବାସନ ଦିପହର କ'ଣ ମାଜିବୁ ସଦାବେଳେ ମାଜୁଛି ଆଉ ଦିନେ କ'ଣ ଆଉ ଦେଇଦିନେ ଯେ କ'ଣ ଏଇ ଦିପହରେ 4ଟା ବେଳେ 5ଟା ବେଳେ ମାଜିଥିଲେ ନଥାନ୍ତା ହଁ ଆଉ କ'ଣ ଖାଇଛୁ ଭାତ ଖାଇଲି ଆଉ କ'ଣ ଆଉ ବାଇଗଣ ଭଜା ଖାଇଲି ଆଉ ଇଏ ଖାଇଲି ବାଇଗଣ ପୋଡ଼ା ଆଳୁ ଭଜା ସବୁ ଖାଇଲି ଆଉ ଛତୁ ତରକାରୀ ଖାଇନୁ ନା ଶୋଇ ପଡ଼ୁଛି ଟାଇମ୍ ହେଲାଣି 2:30 ପାଖାପାଖି ମୁଁ ବି ଏବେ ଦୋକାନ ଯିବି ନିହାତି ମୋର ଦୋକାନ ଗୋଟେ ଅଛି ସେଲୁନ୍ ଅଛି ମୁଁ ସେଠି କାମ କରେ ଏବେ ଦେଖେଇବି ମୋ ଆଈ କ'ଣ କରୁଛି ତ ଆଈ ଯାଇ ମୋର ବାସନ ମାଜିକି ଆସିଲା ଏବେ ଆଉ ସେ ଯିବ ଆଉ ଟିକେ କର୍ମ କରିବାକୁ ଯିବ ସିଏ ବି କାମ କରୁଛି ମୁଢ଼ି ବାଜୁ ଆଈ ମୋର ଏଠି ଠିକ୍ ଶୁଣୁଛି ଆଈ ବସିଲୁ ବସ ମୁଁ ଆଜି ଆମ ଆଈକି ପଚାରିକି ପଚାରିବି ତାକୁ ଏଜ୍ ବୟସ କେତେ ଆଈ ତତେ କେତେ ବୟସ ହେଲାଣି ମୋତେ 100 ବର୍ଷ ହେଲାଣି ଜୋର କହ କେତେ ବର୍ଷ ହେଲାଣି ଜୋରେ କହିବି ହଁ 100 ବର୍ଷ 100 ବର୍ଷ ତୁ କେବେ ଜନ୍ମ ହେଇଥିଲୁ ମନେ ଅଛି ଜନ୍ମ ହେଇଥିଲି କାର୍ତ୍ତିକ ମାସ ଆଉ କାର୍ତ୍ତିକ ମାସ ନବମୀ ଦିନ ଆରେ କାର୍ତ୍ତିକ ମାସ ଅଁଳା ନବମୀ ଦିନ ଯେ କେଉଁ ମସିହା କ'ଣ ମହାତ୍ମା ଗାନ୍ଧୀ ଦିନ ଯେଉଁ ଜନ୍ମ ହେଇଥିଲେ ସେବେ ଜନ୍ମ ହେଇଥିଲୁ କେତେ ମସିହା ହେଲାଣି ତୁ ମହାତ୍ମା ଗାନ୍ଧୀକୁ ଦେଖିଛୁ କି ଦେଖିଛୁ ମହାତ୍ମା ଗାନ୍ଧୀକୁ ଦେଖିଛୁ ହଁ ମହାତ୍ମା ଗାନ୍ଧୀ ଥିଲେ ଏଇ ଯେଉଁ ନାଇଁ ସିଏ ଥିଲେ ସଦାହନ ଦିଲ୍ଲୀ ବାଦଶାହ ଥିଲେ ସଦାହନ ଦିଲ୍ଲୀ ବାଦଶାହ ରାଣୀ ମତା ଯେ କରୁଥିଲେ ସେ ହଁ ଯେ ମହାତ୍ମା ଗାନ୍ଧୀ ଦେଖିନୁ ତୁ ନା ଥିଲେ ଦେଖିଛୁ ନା ଦେଖିନୁ ମହାତ୍ମା ଗାନ୍ଧୀକି ଦେଖିଛି ପରା ପତଳା ହେଇକିରି ସଫା ହେଇକି ଧଡ଼ିଆ ହେଇକିରି ମହାତ୍ମା ଗାନ୍ଧୀ ଦେଖିଛୁ ଆଉ ସେତେବେଳେ ଥିଲା କଉଡ଼ି ବେଶୀ ପଇସା ଚାଲେ ନୁହଁ ତମ୍ବା ପଇସା କଣା ପଇସା ସବୁ ଚାଲେ ସେତେବେଳେ ଗେଡ଼ି ପଇସା ଦୋହରି ପଇସା ଗେଡ଼ି ପଇସା ଦୋହରି ପଇସା ଆଉ ଦଉଣି କ'ଣ ମୁଁ ଜାଣିନି ଦଉଣି ସେ ଏଇ ଯେମିତି 10 ପଇସା ନୁହଁ ସେମିତିଆ ଦଉଣି ସେ ପଇସା ସେମିତିଆ ଦୋହରି ପଇସା 4 କଣିଆ ଦୋହରି ପଇସା 4 କଣିକା ପଇସା ମନେ ପଡ଼ିଗଲା ପିତ୍ତଳ ପଇସା ସେତେବେଳେ ଥାଏ ଆଚ୍ଛା ଯେଉଁ ମହାତ୍ମା ଗାନ୍ଧୀ କେବେ ପାଖକୁ ଆସିବାରେ ତୁ ଦେଖିଛୁ କେବେ ଧଡ଼ିଆ ହେଇକି ଚଷମା ପିନ୍ଧିଥିବେ ଧଡ଼ିଆ ହେଇକି ଚଷମା ପିନ୍ଧିଥିବେ ଚନ୍ଦା ନା ନାଇଁ ଚନ୍ଦା ଥିଲେ ଟିକେ ନାଇଁ ଚନ୍ଦା ତ ନୁହଁ
ଅଳ୍ପ ଅଳ୍ପ ବାଳ ଥିଲା ନାଚନ୍ତା। ବାଳ ଥିଲା ସେତେବେଳେ ଅଳ୍ପ ଥିଲା ଉପର ତକ ଖାଲି ପଳେଇଥିଲା। ହଁ ହଁ ଆଉ କିନ୍ତୁ ରାଲି ଫାଲି ହେଲାବେଳେ ଦେଖିଛୁ ବୋଧେ? ହଁ ଆଉ ରାଲି କରିବାକୁ ଯାଉ ଆମେ ରାଲି ଦେଖିନି। ତୁ ଯାଉ ରାଲି କରିବାକୁ? କୋଉଥିରେ ଯାଉ ସବୁ ରାଲି କରିବାକୁ? ବସ୍ରେ। ବସ୍ ଥିଲା ସେତେବେଳେ? ନାଇଁ ଗୋଟିଏ ବସ୍ ଏ ଖୋର୍ଦ୍ଧାକୁ ଯିବା ଆସିବା କରିବ। ଗୋଟିଏ ବସ୍ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ବସ୍ ଯିବା ଆସିବା କରେ ସବୁବେଳେ? ସେତେବେଳେ ସାଇକେଲ ଫାଇକେଲ ନାହିଁ। ସାଇକେଲ ନଥିଲା? ସବାରିରେ ବାହାଘର ସବାରିରେ ବାହାଘର ସବାରି ପାଲିଙ୍କି। ହଁ ମାନେ କାନ୍ଧି ହେଇକି ନେଇକି ଯିବ ବାହାଘରରେ ଆଉ ବରଯାତ୍ରୀରେ ଆଉ। ହଁ ହଁ ଖାଲ ପଡ଼ି ଢିପ ପଡ଼ିଛି ଖାଲ ପଡ଼ିଛି ଢିପ ପଡ଼ିଛି ମାଟି ଯାଉଛି ମାଟି। ସେଟା ଟିକେ ଆଉ ଟିକେ ଆଉ ଥରେ କହିଥିଲୁ ସେଇ କଥାଟା ଖାଲ ପଡ଼ିଛି ଢିପ ପଡ଼ିଛି କହୁଥିଲେ ନା? କୋଉଟା ଏଇଟା ଭାଇ ଯୋଉ ବାହାଘର ସବାରି ସବାରି ଯୋଉ କହି ଯାଆନ୍ତି କ'ଣ କହି? ଭାଇ ଖାଲ ପଡ଼ିଛି ଢିପ ପଡ଼ିଛି ମଟଳ ମାଟି ଯାଉଛି ଫାଟି। ହଁ ଭାଇ ହଁ ଭାଇ ହଁ ଭାଇ ଏମିତି କ'ଣ ସବୁ ନା? ସବାରେ କାନ୍ଦିକି ସବୁ ନେଇଯାଆନ୍ତି ଆଉ। ଆଉ ଗୀତ ଫୀତ ସେତେବେଳେ ବାଜେନି? କାଠ ଶଗଡ଼ ଆଉ ଓଦର ଶଗଡ଼ରେ ପୁଣି ବାହାଘର ହେଇଛି। ଆଉ ଯୋଉ କ'ଣ କହିଲୁ ଗୀତ ଫୀତ ବାଜେନି ଆମର ଯେମିତି ବାଜୁଛି ଏବେ ବେଲ ଫାଟିଯିବ ରେ ମାନେ ସେମିତି ଗୀତ ବାଜେନି ସେତେବେଳେ? ବାଜେନି ଗୀତ ସେତେବେଳେ? ବାହାଘର ଯୋଉ ଯାଏ ବରଯାତ୍ରୀରେ ଗୀତ ବାଜେନି ସେତେବେଳେ? ବାଜେ ଗୀତ? ଗୀତ କାହିଁ କହୁଛି। କୋଉ ଗୀତ ବାଜେ? ବେନ୍ ପାଟି ବାଜା ବଡ଼ କାଠ ଏପଟେ କାନ୍ଦେଇଥିବେ ସେପଟେ କାନ୍ଦେଇଥିବେ। କାଠରେ ସବୁ କାନ୍ଦେଇକି ସବୁ ବଜେଇଥିବେ। ଆଉ ଇଏ ମାଇକ୍ ଫାଇକି ଏରା ସବୁ ନଥିଲା କିଛି ବକ୍ସ ଡିଜେ ଫିଜେ ସେରା କିଛି ନଥିଲା? ଡିଜେ ଥିଲା କ'ଣ? ଡିଜେ ଥିଲା ଡିଜେ? ମାଇକ୍ ଟିକେ ଶୁଭୁନି। ଆଉ ଯୋଉ ବାହାଘର ଯୋଉ ନାଚି ଯାଆନ୍ତି ଡିଜେ ଥିଲା? ଥିଲା? ଗାଁକୁ ଚାଲ ମଠ ପଡ଼ିଆରେ ଦେଖିବା ଦୋଳ ଦୂର ଅନ୍ତାରୁ କୁଣିଆ ଆସି ପଦରେ ଗଲେଣି ବସି। ସେ ସବୁ ଗୀତ ଗାଇ ଯାଆନ୍ତି ବୋଧେ ନିଜେ ନିଜେ? ତ ଗାଇ ଏବେ ବାହାଘର କେମିତି କ'ଣ ହେଉଛି ସେତେବେଳେ କେମିତି କ'ଣ ବାହାଘର ହୁଏ ସବୁ? ବାହାଘର ରାତି ପାଇଯିବ ବାହାଘର କରମ ନାଗେ ସେ ଗୋତରେ ନାଗ ରାଜା ଗରୁଡ଼ ବାସୁଦେବ ସାଉ ନାମେ ପୁତ୍ରାୟ ନାଗେ ସେ ଗୋତରେ ଏଇ ନାଗିଥାଉ ଏମିତି ବାହାଘର। ମାନେ ସେତେବେଳେ ଭାଇନା ଯୋଉ ପଡୁଥିବେ ମାନେ ପୁରା ରାତିରୁ ଲାଗିଥିବ ଯେ ପୁରା ସକାଳ ବନ୍ଦ? ସଞ୍ଜ ବେଳୁ ବାହାଘର ହବ ଯେ ରାତି ପାଇଯିବ ସକାଳ ବନ୍ଦ ପୁରା? ଖାଲି ନାଗେଶ ଗୋତରେ ସେ ଆଉ କିଛି ନାହିଁ। ଏଇନା ନାଗେଶ ଗୋତେ ନା 5 ମିନିଟର ବାହାଘର? ହଁ ସ୍ୱାହା ଏଇଭଳିଆ ସବୁ? ତୁ ମନ୍ତ୍ର ପଢ଼ନା ରାତି ପାଇଯିବ ନହେଲେ ସେଠୁ ମନ୍ତ୍ର ପଢ଼ିଲା ବେଳକୁ। ଆଚ୍ଛା ଏମିତି ସବୁ ବାହାଘର ହଉଥିଲା ନା? ଆଉ କ'ଣ ଦଉଥିଲେ ସବୁ ଜାନି ଯୌତୁକର ସବୁ ଝିଅ ମାନେ କ'ଣ ଦଉଥିଲେ ଝିଅ? ଜାନି ଯୌତୁକ ସେତେବେଳେ ନାହିଁ ନଥିଲା ନା? କୁଆଣି ସଜ କଂସା ଜିନିଷ ଖାଲି କଂସା ଜିନିଷ ଖାଇବା ପାଇଁ ପିତ୍ତଳ ଆଉ କଂସା ଆଉ ୟା ଛଡ଼ା ନାହିଁ ମାଟି ଜିନିଷରେ ରୋଷେଇବାସ ହାଣ୍ଡିରେ ମାଟିରେ ସବୁ ରୋଷେଇବାସ ସେତେବେଳେ। ଆଉ କ'ଣ ମୁଁ ଶୁଣିଛି କ'ଣ ରେଡ଼ିଓ ସାଇକେଲ କ'ଣ ଦିଅନ୍ତି ବା ଜାନି ଯୌତୁକରେ? ନା ଚେନ ମୁଦି ୟାକୁ ସବୁ ହେଠି ଦିଅନ୍ତି। ଚେନ ମୁଦି ରେଡ଼ିଓ ଦିଅନ୍ତିନି? ଆଉ ସାଇକେଲ ରେଡ଼ିଓ ଫେଡ଼ିଓ ନଥାଏ। ହଉ ସେତେବେଳେ ତୋ ବେଳ କଥା ତୁ କହୁଛୁ ପୁରା ଯେତେବେଳେ ତୁ ଯେତେବେଳେ ଛୋଟିଆଟେ ଥିଲୁ 17 ବର୍ଷ ଯେତେବେଳେ ହେଇଥିଲୁ। ଆଚ୍ଛା ତତେ କିଏ ଭଲ ଲଭ୍ ତତେ କିଏ ଭଲ ପାଇଥିଲା ନା ନାଇଁ? ଭଲ ପାଇନଥିଲା? ନାଇଁ ସେତେବେଳେ ଲଭ୍ ଫଭ୍ ନଥିଲା? ତୁ କାହାକୁ ଭଲ ପାଉଥିଲୁ? ମୁଁ କାହାକୁ ଭଲ ପାଇନି। ପାଇନୁ କାହାକୁ? ନା ମିଛ କଥା କହୁଛୁ ଭଲ ପାଇଥିଲୁ କାହାକୁ? ପାଇଥିଲୁ? ସେତେବେଳେ ନଥିଲା? ସେତେବେଳେ ବାହାଘର ସେତେବେଳେ ନଥିଲା। ସେତେବେଳେ ଛୋଟ ପିଲା ବାହାଘର ସାନ ପିଲା ବଡ଼ ପିଲା। ଓହୋ 12 ବର୍ଷର ବାହା ହେଇଯାଇଥିଲ? ଆଉ ସେତେବେଳେ କ'ଣ ଘରୁ ବାହାର ନଥିଲେ ସେତେବେଳେ ସବୁ ମାଇପି ସବୁ ନା? ଏବେ ସବୁ ଲୁଗା ନାଇଟ୍ ପ୍ୟାଣ୍ଟ ପିନ୍ଧିକି ସବୁ ରିଲ୍ସ କରି ଡେଇଁ ସବୁ ନାଚୁଛନ୍ତି ଆଉ ନୁହଁ? ସେଟା କ'ଣ କହିବୁ ଏଇ ମାଇକିନାକୁ କ'ଣ କହିବୁ? ଏଇସବୁ ମାଇକିନାକୁ କ'ଣ କହିବୁ? ଯୋଉ ସବୁ ଲୁଗା ପିନ୍ଧି ସବୁ ଥେଇ ହେଉଛନ୍ତି ସବୁ କ'ଣ କହିବୁ ସେମାନଙ୍କୁ? ସେ କ'ଣ କହିବୁ ସେମାନଙ୍କୁ? ଗୋଟା କହୁନୁ ଗୋଟା ଢେଗ ଗୋଟା କହୁନି ସେ ଯୋଉ ନାଚୁଛନ୍ତି ସବୁ ନୁଗା ଫୁଗା ଟେକି ସବୁ ଯୋଉ ନାଚୁଛନ୍ତି କ'ଣ କହିବୁ ଗୋଟା କହୁନୁ ବୋଧେ ତାଙ୍କୁ? କହିବୁ ପରା ଏଇ ଯୋଉ କହିବି କରିବୁ ପୋଖରୀ ହୁଡ଼ାରେ ଆମ୍ବ ଦିଅ ଥିଲା ଗଛକୁ ମାଡ଼ିଲା ପୋଇ ଗଛକୁ ମାଡ଼ିଲା ପୋଇ ଏଡ଼େ ସରଧାରେ ହଳଦୀ ବାଟିଲି କାନ୍ତ ଗଲେ ଭାଡ଼ି ଶୋଇ ଡେଇଁଚା କାନ୍ତକ ପଛରେ ପଶିଲା ମେରିଗ ଭାଙ୍ଗିଲା ଅଁଳା ଡାଳ ଭୋଲା ଭାଙ୍ଗିଲା ଅଁଳା ଡାଳ କହି ପଠେଇଲେ ଦେଇ ପଠେଇ ବିବେକ ଷୋଳ ସିଆ ମାଡ଼ ଡେଇଁଚା
ୟାର ମାନେ କ'ଣ କହିଥିଲୁ ୟାର ମାନେ କ'ଣ ଇଆଡ଼େ ମାନେ କ'ଣ ହଁ ୟାର ମାନେ ଯେଉଁ ଗୀତଟା ଗାଇଲୁ ତାର ମାନେ କ'ଣ ମାନେ କ'ଣ ବେ ଦଣ୍ଡଯାତ୍ରା ଦଣ୍ଡଯାତ୍ରା ଏବେ ମୁଁ କହୁଛି ମାନେ କ'ଣ ଦଣ୍ଡଯାତ୍ରା ଆଉ ଦଣ୍ଡଯାତ୍ରା କ'ଣ ହୁଏ ମୋତେ କହିଲୁ ସେତେବେଳେ ଦଣ୍ଡଯାତ୍ରା ଆଉ ଫେରେ ଗୋଟାଏ ରହିଲା ଆଉ ରହିଲେ କ'ଣ ତ ତାର ମାନେ କହିପାରୁନୁ ଖାଲି ଗାଇ ଦେଉଛୁ ମାନେ ମୁଁ କ'ଣ ଜାଣିଛି ମାନେ ଫାନେ ବେ ଆଉ ଜାଣିନୁ ତୁ ଏରା କହୁଛୁ ତ ଲୋକ କ'ଣ ବୁଝେ ଲୋକ ଖାଲି ଶୋଧିବେ ମୋତେ କହିବେ ଇଏ ବୁଢ଼ୀ କ'ଣ କହୁଛି ଆମେ ଜାଣିପାରୁନୁ ପୁଣି କ'ଣଟା କହି ତାଙ୍କୁ ବୁଝିବୁ ନା ନାଇଁ ଏଇ ଗୀତର ମାନେ ହେଉଛି ଏଇଆ ସେ ଗୀତର ମାନେ ହେଉଛି ସେଇଆ କହିବୁ ନା ନାଇଁ ତୁ ତ ଗୀତଟା ଗାଇଦେଲୁ ସେ ଗୀତର ମାନେ କ'ଣ କହିବୁନି ମାନେ କ'ଣ ଦଣ୍ଡଯାତ୍ରା ମାନେ କ'ଣ ବେ ଆ ତୋର ମୁଣ୍ଡ ମୁଣ୍ଡ କାମ କରୁନୁ ଯାହା ହେଲେ କାମ କରୁନି କହନ୍ତି ଯେମିତି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ ଆଉ ତାକୁ କ'ଣ ମୁଁ କହିବି ସିଏ ତ ସବୁବେଳେ ଜନ୍ମରୁ ସେଇଆ ଯେମିତି ଏ କଥାରେ କହନ୍ତି ସେମିତି ତୁ ଗୋଟେ ଗୀତ ଗାଇଲୁ ତାର ମାନେଟା କହିବୁନି ଏଇ ଗୀତଟା ଏଇଥିପାଇଁ ହେଇଛି ଆଉ ଯୋଉଟା କହିବୁ ସେଟା ଲୋକଙ୍କୁ ବୁଝେଇବୁ ନା ମୁଁ ଆଉ ଭିଡ଼ିଓ କରିବିନି ଯାଉଛି ଆଉ କଥା କହିଲେ ତୁ ଗୋଟେ ବୁଝଉନୁ କିଛି ଲୋକମାନଙ୍କୁ ଲୋକମାନେ ମୋତେ କମାଡ଼ ବସରେ ଖାଲି ଗାଳି କରିବେ ଶୋଧିବେ ଭଗବାନ ମୁଁ କ'ଣ କରିବି ଆଉ ତୁ ଗୋଟେ କଥା କହିଦେ କ'ଣ ଭଲ ଲାଗିଲେ ନାଇକି ସେୟାର ସବସ୍କ୍ରାଇବ୍ କରିବ ମାନେ ମୋର ମାମୁଁ ଯିଏ ହେବେ ତାଙ୍କୁ ବି ପାଳୁଛି ପୋଷୁଛି ଆଉ ସମସ୍ତଙ୍କୁ ଦେଖୁଛି ବହୁତ ଅଞ୍ଚଳରେ ଲାଗି ରହିଛି ହଉ ଆଇ ତୁ ଯା ତ ଗାଇଜ ଆଉ କ'ଣ କହିବି କି ତ ଗାଇଜ ଭିଡ଼ିଓ କରିବାର କାରଣ କି ମୋତେ ଭଲ ଲାଗେ ଭିଡ଼ିଓ କରିବାକୁ ମୁଁ କାମ କରିବି ଭିଡ଼ିଓ କରିବି ମୋତେ ଭଲ ଲାଗେ କିଏ କ'ଣ କହୁଛି କିଏ କ'ଣ ନ କହୁଛି ମୋତେ କିଛି ଫରକ ପଡ଼େନି